ହ୍ୟାଲୋ ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ମୁଁ ଭିଡ଼ିଓ ବନାଉଛି, ଯେଉଁଟାକି ଆମ ସମସ୍ତଙ୍କର, ଓଡ଼ିଆମାନଙ୍କର ପ୍ରିୟ ହେଉଛି ଫୁଲ ବଡ଼ି। ତ ମୁଁ ଭାବିଲି କି ଭିଡ଼ିଓଟା ବି ବନେଇ ନେବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆମର ଭିଡ଼ିଓ। ପଥର ଗ୍ରାଇଣ୍ଡରରେ ବିରି ବାଟିଲେ ବହୁତ ବଢ଼ିଆ ଆସିଥାଏ, ଯେମିତିକି ଘୋରଣାରେ ବଟା ହେଇଥାଏ, ପେସଣାରେ ବଟା ହେଇଥାଏ। ତ ଏଇଠି ମୁଁ 200 ଗ୍ରାମ ବିରି ନେଇଥିଲି, ଯେଉଁଥିରେ କି ବରା ପାଇଁ କିଛି ରଖିଦେଇଛି ଆଉ ବଡ଼ି ପକାଇବା ପାଇଁ କିଛି ବିରି କାଢ଼ି ନେଇଛି। ତ ଯେହେତୁ ମୁଁ ବାଟିଛି, ତ ଏଇ ବଡ଼ି ବିରି ଟିକେ ପାଣିଆ ହେଇଯାଇଛି, କାହିଁକି ନା ଏଇ କାମଟା ମୋ ପତିଦେବ କରନ୍ତି। ସେ ଆଜି ନାହାନ୍ତି, ତ ମୋତେ ଡ୍ୟୁଟି। ଏଇଠି ଆପଣ ବିରିଟାକୁ ଭଲସେ ଫେଣ୍ଟି ନେବେ। ଯେତେ ଫେଣ୍ଟିବେ, ସେଇଟା ଟିକେ ଫୁଲକା ଫୁଲକା ହେଇକି ରହିବ। ମୁଁ ଆଜି ପାଣିଆ କରିଦେଇଛି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଏ ପଥର ଗ୍ରାଇଣ୍ଡରରେ ବିରି ବାଟିଛି। ତ ଥାଳିରେ ଆପଣ ଚାଉଳ ଚୁନା କିମ୍ବା ତେଲ ଯାହା ବି ଗୋଳେଇ ପାରିବେ। ତ ମୁଁ ଏଇଠି ଚାଉଳ ଚୁନା ଗୋଳେଇକି କିଛି ସମୟ ରଖିଦେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଏଥିରେ ସ୍କିପ୍ କରି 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 ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ମୋତେ ତ ବଡ଼ି ପକେଇ ହିଁ ଆସେନି। ଏଇଠିକି ଶିମିଳିଗୁଡ଼ା ଆସିଲା ପରେ ମୁଁ ଏଇ ଜାଗାରୁ ହିଁ ବଡ଼ି ପକାଇବାଟା ଶିଖିଛି। ଆଉ ସବୁଠୁ ବେଷ୍ଟ ହେଉଛି କି ମୋ ବୋଉ ବହୁତ ବଢ଼ିଆ ବଡ଼ି ପକାଏ। ସେ ତା ଭଳିଆ ବଡ଼ି କେହି ପକାଇ ପାରିବେନି। ପୁରା ଛୋଟ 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 କରିକି ସେ ପକାଏ ଆଉ ମୁଁ ବି ଟ୍ରାଏ କରୁଛି। ଫାଇନାଲି ମୋର ବି ବଡ଼ି ପକା ଅଭ୍ୟାସ ହୋଇଗଲା। ଏତେ ଭଲସେ ତ ମୁଁ ବଡ଼ି ପକାଇ ପାରେନି, ଫିର୍ ବି ମୁଁ ନିଜ ଘର ପାଇଁ ଯେତିକି ଦରକାର, ବର୍ଷକ ପାଇଁ କମ୍ ସେ କମ୍ କେଜି 2 କେଜି ବଡ଼ି ଆରାମସେ ଟାଇମ୍ ପାସ୍ ପାଇଁ ପକାଇ ଦିଏ। ଘରେ ଏବେ କେହି ନାହାନ୍ତି, ମୁଁ ଏକଲା। ଆଉ ଏକଲା ବଡ଼ି ଏତିକ ପକାଇବାକୁ ଆପଣ ଭାବନ୍ତୁ, 200 ଗ୍ରାମ ବିରିକୁ ମୋତେ କେତେ ସମୟ ଲାଗିଥିବ? କାହିଁକିନା ଏତେ ସ୍ପିଡ଼ ହାତ, ଦେଖନ୍ତୁ, ମାନେ ମାଛି ବି ମରିବନି। ତ ମୋତେ ଫାଇନାଲି ସବୁତିକ ବିରିକୁ ବଡ଼ି ପକାଇବା ପାଇଁ 2 ଘଣ୍ଟା ଲାଗିଥିଲା। ତ ମୁଁ ଆପଣଙ୍କୁ ଯଦି 2 ଘଣ୍ଟାର ଭିଡ଼ିଓ ବନେଇକି ଦେବି, ତ ଆପଣ ବହୁତ ବୋରିଂ ହେଇଯିବେ। ସେଥିପାଇଁ ମୁଁ ଏଥିରେ ଭିଡ଼ିଓ କାଟି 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 ଆପଣଙ୍କୁ ବାସ୍ ଦେଖାଉଛି। ଗୋଟେ ଥାଳିର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ବାକି ତିକ ଆପଣ ଦେଖିବେ ଆଉ କହିବେ ମୋ ବଡ଼ିଟା କେମିତି ହେଇଛି। ଯେହେତୁ ପାଣିଆ ବାଟିଛି, ତ ଟିକେ ଟିକେ ପାଣି ହେଇଯାଇଛି। ତ ଏମିତି ହିଁ ଘରେ ବସିଥିଲି, ତ ବୋରିଂ ଲାଗୁଥିଲା, ବଡ଼ି ପକାଉଥିଲି, ତ ମୁଁ ଭାବିଲି ଭିଡ଼ିଓଟା ବି ବନେଇଦେବି, ଆପଣଙ୍କ ସହିତ ସେୟାର ବି କରିଦେବି। ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୋ ବଡ଼ିଟା ଆକ୍ଚୁଆଲି ଭଲ ହେଇଛି ନା ଭଲ ହେଇନି। ବହୁତ ବଡ଼ ବଡ଼ ହେଇଯାଇଛି। ଏଇ ଭିଡ଼ିଓଟା ବନେଇ ସାରିଲା ପରେ ମୁଁ ପୋଷ୍ଟ କରିବି ଆଉ ଫାଷ୍ଟ ମୁଁ ମୋ ବୋଉକୁ ଫୋନ୍ କରିବି। ଆଉ ଯେତେବେଳେ ମୋ ବୋଉ କହିବି ଭିଡ଼ିଓଟା ଦେଖିବା ପାଇଁ, ମୋ ବୋଉ କହିବ, "ୱାହ, ମୋ ଝିଅ କେତେ ବଢ଼ିଆ ହେଇଗଲାଣି, ବଡ଼ି ପକା ବି ଫାଇନାଲି ଶିଖିଗଲାଣି।" କାହିଁକିନା ମୋ ମ୍ୟାରେଜ୍ ବେଳେ ବଡ଼ି ପକାଇବାକୁ ଗଲାବେଳେ ମୋ ହାତରେ ଗୋଟେ ବି ବଡ଼ି ହେଉନଥିଲା। ଫାଇନାଲି ଏବେ ଯାହା ବି ହେଉ, ବଙ୍କା ଟଙ୍କା, ବଡ଼ ସାନ ଯାହା ବି ହେଉ, ଭଲସେ ନହେଲେ ବି ତ ବଡ଼ି ପକା ମୁଟା ଶିଖିଯାଇଛି। ତ ଆଜି ମୋ ପତିଦେବ ଆସିଲେ ବହୁତ ଖୁସି ହେଇଯିବେ, "ବାଃ, ଆମ ହିନା କେତେ ବଢ଼ିଆ ସେ ଆଜି ବିରି ବାଟିଛି, ପାଣିଆ ପାଣିଆ ବାଟିକି ଫାଇନାଲି ସେ ଏକୁଟିଆ ପକେଇଛି।" ମୋ ଝିଅ ବି ବହୁତ ଖୁସି ହେଇଯିବ। ତ ଦେଖନ୍ତୁ, ଫାଇନାଲ ଲୁକ୍ ଦେଖନ୍ତୁ, ଆମର ବଡ଼ି ବର୍ତ୍ତମାନ ବନିଯାଇଛି। 200 ଗ୍ରାମ ବଡ଼ିରେ ବର୍ତ୍ତମାନ ତିନି ଥାଳି ହେଇଗଲା। ଆଉ ଏଇ ବାସ୍ ଟିକେ ଖରା କାଟିଗଲେ ମୋ ବଡ଼ି ଶୁଖିଯିବ। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇ